ବର୍ଷ ହେଲା ପାଳନ ଆଡ଼ର କରୁଛି। 5 ବର୍ଷ ହେଲା ଏଠି କୁଆ 5 ପଳିଲଣି? ବର୍ଷ ହେଲା ପାଳନ। ଏ ହେଉଛି ଠେକୁଆ। ଠେକୁଆ ଇଏ ଠେକୁଆ ମାନେ ଏମିତି ପ୍ରତିପାଳିତ ଜଙ୍ଗଲ ଜିନିଷ ଯେ ଆଙ୍କୁ ଯଦି ସେବା କରିପାରିବ ଏଭଳି ଭାବରେ ରହିବେ ଯେ ମାନେ ନିଜ ପୁଅ ଠାରୁ ଆରୁ ଅଧିକା। ଏମାନେ ହେଉଛି ଜଙ୍ଗଲୀ ଠେକୁଆ। ଏଇ ଠେକୁଆକୁ ମୁଁ ଆଜିକି 5 ବର୍ଷ ହେଲା ପାଳନ ଆଡ଼ର କରୁଛି। 5 ବର୍ଷ ହେଲା ଏଠି କୁଆ 5 ପଳିଲଣି? ବର୍ଷ ହେଲା ପାଳନ ଆଡ଼ର କରୁଛି। ମୋତେ ଯିଏ ବି ଆମେ ତ ମାଗୁଛନ୍ତି, ଦେଖିନଥିଲୁ ଆକୁ। ମୁଁ ବି ସବୁବେଳେ ଠେକୁଆଙ୍କ ପ୍ରତି ଯିଏ ମାଗିଲା ମୁଁ ଗୋଟେ ଠେକୁଆ ବି ଦେଉଛି। ଏମିତି ଗୋଟେ ପ୍ରତିପାଳିତ ଠେକୁଆ, ଗୋଟେ ମାଇ ଗୋଟେ ଅଣ୍ଡିରା। ଇଏ ଏମିତିକି ଆଙ୍କ ଭିତରୁ ବଡ଼ କିଏ? ଆଙ୍କ ଭିତରେ ବଡ଼ ହେଉଛି ମା, ହେଉଛି ତା ମା ସିଏ ଧଳା ଧଳା ହେଉଛି ମା, ଇଏ ପୁଅ ହେଉଛି ଇଏ ପୁଅ। ପୁଅ। ଆଉ ଛୁଆ ଘର ଅଛନ୍ତି ନା ଏତିକି? ଆଉ ଛୁଆ ଅଛନ୍ତି। ମୁଁ ବି ଲୋକ ଯିଏ କହୁଛନ୍ତି ମୁଁ ବି ପ୍ରତି ଲୋକଙ୍କୁ ବି ଦେଇ ଇଏ ଦେଉଛି। ଜନ୍ମ କଲା ପରେ ସବୁ ଦେଇ ଦଉଛନ୍ତି। ହଁ, ଜନ୍ମ କଲା ପରେ ବି ବଢ଼ିଲା ପରେ ମୁଁ ଦେଇ ଦେଉଛି। ଆଉ ଏମିତିକି କମ ଯାଇଲ ମୁଁ ବି ଛାଡ଼ିଦେବି, ମୋତେ ବି ଛାଡ଼ିକିରି କୁଆଡ଼େ ଯିବେନି। ମୁଁ ଏଇଠି ବସିଲି, ମୁଁ ଏମିତି ବସିଲି, ମୋ ପାଖରେ ମାନେ ମୋ ଜୀବ ଦୁଇଟାକ ଏମିତି ବସିବେ ଯେ ଛାଡ଼ ମାନେ ନଈକରେ ସେମାନେ ଅଞ୍ଚଳ ମୋ କୋଳରେ ଏମାନେ ବସିବେ। ମୋ ବେଡ଼ ଉପରେ ଶୋଉଛନ୍ତି, ମୋ ବେଡ଼ ଉପରେ ଶୋଉଛନ୍ତି। ମୋ ଜେଜେ ଜଣେ ସୁନ୍ଦର ଲୋକ, ସେଥିପାଇଁ ଗୋଟେ ସୁନ୍ଦର ଦିଟା ଠେକୁଆ ରଖିଛନ୍ତି। ଜେଜେଙ୍କ ପାଖରେ ମଣିଷ ପିଲା ଛୁଆ ସମସ୍ତେ ଭାରି ଭଲ ପାଆନ୍ତି। ଠେକୁଆ ବି ଭଲ ପାଇକିରି ଜେଜେଙ୍କ ପାଖରେ 5 ବର୍ଷ ହେଲା ରହିଲେଣି। ସୁନ୍ଦର ଠେକୁଆ ଜେଜେ ତାଙ୍କର ଲାଳନ ପାଳନ କରି ଆସନ୍ତି ଆଜିକି 5 ବର୍ଷ ହେଲା। ଦେଖିପାରୁଥିବେ ସୁନ୍ଦର ଠେକୁଆ ଦିଟା ଦେଖିପାରୁଥିବେ। ମୁଁ କୋଳକୁ ଆଣିସାରି ମୋ କୋଳରେ ରହିବେ। ଏମିତି ରହିବେ। ଜଙ୍ଗଲ ଯିବ 5 ବର୍ଷ ହେଲା ଆଜି ରହିଲଣି। କ'ଣ ଅଛି ମୋ ଜଙ୍ଗଲ ଯିବ ଆଉଁସି